ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ନକଲି ମେସିନ ରଖି ସରକାରଙ୍କୁ ଫାଙ୍କି ଦେଉଛନ୍ତି ଟୋଲ ପ୍ଲାଜା ମାଲିକ। ଏଠି ଯୋ ୱେଟ ବ୍ରିଜ ଆମର ଅଛି, ଏ ଯୋ କମ୍ପାନୀ ପ୍ରଶାସନ ସବୁ ମିଳିକି ମିଳାମିଶା କରି ମାସକୁ କୋଟି ଟଙ୍କା ହଡପ କରୁଛନ୍ତି, ଯାହାକି କହୁ କହୁ କହିଦେଲେ ଭାଗଡ଼ା ନାରାୟଣପୁର ଟୋଲଗେଟ୍ ୟୁନିୟନର ଉପସଭାପତି ଭଗବାନ ସାମଲ। ସେ ଗୋଟେ ଡୁପ୍ଲିକେଟ୍ ରସି ରଖିଛନ୍ତି, ଡୁପ୍ଲିକେଟ୍ ମେସିନ୍ ରଖିଛନ୍ତି, ସେ ଯେଉଁ ହ୍ୟାଣ୍ଡ ମେସିନ୍, ସେ ହ୍ୟାଣ୍ଡ ମେସିନ୍ ମାଧ୍ୟମରେ ସେଟା ନିଜେ ନେଉଛନ୍ତି, ଯାହାକି ଏଟା ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ ହେଉନାହିଁ। ଟୋଲଗେଟ୍ରେ ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ପାଉନାହାନ୍ତି ସରକାର କିମ୍ବା ରାଜପଥ ପ୍ରାଧିକରଣ ବିଭାଗ। ଏଇ କଥା ଆମେ କହୁନାହୁଁ, କହୁଛନ୍ତି ଖୋଦ ଟୋଲଗେଟ୍ରେ କାମ କରୁଥିବା କର୍ମଚାରୀ। ଭଦ୍ରକ ଜିଲ୍ଲାରେ ଭଣ୍ଡାରୀ ପୋଖରୀଠାରେ ରହିଛି ଭାଗଡ଼ା ନାରାୟଣ ଟୋଲଗେଟ୍। ଏହି ଟୋଲଗେଟ୍କୁ ପରିଚାଳନା କରୁଛି ରଙ୍ଗ ରୋଡ୍ ଇନ୍ଫ୍ରା ଡେଭଲପର୍ସ ପ୍ରାଇଭେଟ୍ ଲିମିଟେଡ୍। ପ୍ରାୟ ସାତ ମାସ ହେବ ଏଠାରେ ଦାୟିତ୍ୱ ନେବା ପରଠାରୁ କର୍ମଚାରୀଙ୍କୁ ଶ୍ରମ ବିଭାଗ ଦ୍ୱାରା ନିର୍ଦ୍ଧାରିତ ମଜୁରୀ ଦେଉନାହାନ୍ତି। ଅଭିଯୋଗ ପରେ ଅଭିଯୋଗ ହେବା ପରେ ପ୍ରାୟ ମାସେ ହେଲାଣି ଆନ୍ଦୋଳନ କରୁଛନ୍ତି ଟୋଲ କର୍ମଚାରୀ। ଏମିତିକି ଅନେକ ଥର ଟୋଲ ଫ୍ରି ମଧ୍ୟ କରିଦେଉଛନ୍ତି। ନିଶ୍ଚିତ ଆପଣ ଯାହା ଜାଣିଛନ୍ତି ଏହା ସତ୍ୟ। ଏଠି ଯେଉଁ ବାଲିଗାଡ଼ି ଚିପ୍ସ ଗାଡ଼ି ଯାଉଛି କଣ୍ଟାରେ, କଣ୍ଟା ହଉ ବା ନ ହଉ, ଏଠି ଯେଉଁ ମ୍ୟାନେଜର ଅଛନ୍ତି ବିମଲ ଶର୍ମା ଆଉ ତାଙ୍କର ସହକର୍ମୀମାନେ ପ୍ରତି ମାସ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଭରଲୋଡ଼ ନେଉଛନ୍ତି। ଏଟା ଯାହାକି ଇଲିଗାଲ, ଏଟା ସମଗ୍ର ଅଞ୍ଚଳ ପ୍ରତି ଏଇଟା ଖରାପ। ସେ ଗୋଟେ ଡୁପ୍ଲିକେଟ୍ ରସି ରଖିଛନ୍ତି, ଡୁପ୍ଲିକେଟ୍ ମେସିନ୍ ରଖିଛନ୍ତି, ସେ ଯେଉଁ ହ୍ୟାଣ୍ଡ ମେସିନ୍, ସେ ହ୍ୟାଣ୍ଡ ମେସିନ୍ ମାଧ୍ୟମରେ ସେଟା ନିଜେ ନେଉଛନ୍ତି, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ ହେଉନାହିଁ କି ଗଭର୍ଣ୍ଣମେଣ୍ଟରେ ସେଟା ଲାଗୁ ହେଉନି। ଏଇଟା ବିମଲ ଶର୍ମା ଯେବେଠୁ ନେଲେଣି ଆପଣଙ୍କର ରଞ୍ଚଡ଼ ଇମ୍ଫା 7 ମାସ 6 ମାସ ପ୍ଲସ୍। ମୁଁ ଯେଉଁ ଭାଗଡ଼ା ନାରାୟଣ ଟୋଲ୍ର ପ୍ରେସିଡେଣ୍ଟ ଅଛି, ଆମର ଶ୍ରମିକମାନେ ଆମ ୟୁନିୟନ ତରଫରୁ ମ୍ୟାନେଜରକୁ ଲିଖିତ ଆକାରରେ ମାସେ ହେଲା ଦରଖାସ୍ତ ଦେଇଥିଲୁ। ସେ ଆମ ସହିତ ବାରମ୍ବାର ପ୍ରତିଥର ବୈଠକ କରୁଛନ୍ତି, ଏଥିରେ SDPO ISP ମୁଖ୍ୟ ଭୂମିକା ନିଭେଇଛନ୍ତି। ଆମର 20 ଦିନ ଷ୍ଟ୍ରାଇକ୍ରେ ବସିଲା ପରେ ମ୍ୟାନେଜର ଆମ ସବୁ ପ୍ରତିଶ୍ରୁତି ପୂରଣ କରି ଆମ ଷ୍ଟ୍ରାଇକ୍ରୁ ମିଠା କହି ଆମ ଷ୍ଟ୍ରାଇକ୍ ଭାଙ୍ଗିଥିଲା। ଫେରେ 2 ଦିନ ପରେ ଯୋଗ ଥାକୁ ସେଇ କଥା ମାନେ ଫେରେ ସେ ନୀତି ଗ୍ରହଣ କଲା। ଡିମାଣ୍ଡ ଅଛି ଯେଉଁ ଆମର ଏଇଟା ଆମର ଯେଉଁ ଟୋଲ୍ ପ୍ଲାଜା କେନ୍ଦ୍ର ସରକାର ଲେବର ୟୁନିୟନ ଅଣ୍ଡରରେ ଯାଉଛି, ଆମର ଶ୍ରମିକଙ୍କ ଦାବି ଯେଉଁ ଲେବର ସ୍କେଲ୍ ଅଛି କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ, ଆମ ଶ୍ରମିକମାନେ ସେ ଦରମା ପାଆନ୍ତୁ ଏବଂ ତାଙ୍କର ଯେଉଁ ଅଛି ଆମର TAPF ଆଉ ଆମର ESI ଆମେ ଏସବୁ ତାଙ୍କର ସିଷ୍ଟମ କଟୁ, ତାଙ୍କୁ ତାଙ୍କର ସେଫ୍ଟି ସୁଜ୍ ଦେଉ, ତାଙ୍କ ଡ୍ରେସ୍ ଦେଉ, ଏସବୁ ମଧ୍ୟାହ୍ନ ଭୋଜନ ଦେଉ। ଏଠି ଯେଉଁ ୱେଟ୍ ବ୍ରିଜ୍ ଆମର ଅଛି, ଏ ଯେଉଁ କମ୍ପାନୀ ପ୍ରଶାସନ ସବୁ ମିଳିକି ମିଳାମିଶା କରି ମାସକୁ 1 କୋଟି ଟଙ୍କା ହଡପ କରୁଛନ୍ତି। ଯେଉଁ ଆମର ଓଭରଲୋଡ଼ ଗାଡ଼ି ବାଲି ଚିପ୍ସ ହାଇୱା ଗାଡ଼ି ଆସୁଛି, ତାଙ୍କୁ ଅଲିଗାଲ ହିସାବରେ 700-800 ରୁପିଆ ହାତ ଛପେଇ ନେଇ ମାନେ ଆମର କେନ୍ଦ୍ର ସରକାର ଅଛି 1 କୋଟି ଟଙ୍କା ଆମେ ବିନା ମାନେ ଅଫଲାଇନ୍ରେ ନେଇପାରିବୁ ନାହିଁ, କିନ୍ତୁ ଏମାନେ ତାକୁ ସବୁ ମାନିକି ଧୋଇ ସାତ କରି ହାତ ଗୁଣ୍ଡା ନେଇ ମାସକୁ 1 କୋଟି ଟଙ୍କା ଇନକମ୍ କରୁଛନ୍ତି, ଯେଉଁଥିରେ ଲୋକାଲ ପ୍ରଶାସନ ସମ୍ପୂର୍ଣ୍ଣ ଜଡ଼ିତ। ପୁଣି ଟୋଲ୍ ଆଦାୟରେ ଠକାମିର ଅଭିଯୋଗ ଆଣୁଛନ୍ତି ଟୋଲ୍ କର୍ମଚାରୀ। ଓଭରଲୋଡିଂ ବାବଦକୁ ଫାଇନ୍ ଟଙ୍କା ଆଦାୟ ବେଳେ କେତେକ କର୍ମଚାରୀ ନିଜ ଆକାଉଣ୍ଟରେ ଟଙ୍କା ନେଉଥିବା ଅଭିଯୋଗ ହେଉଛି। ପୁଣି ସୂଚନା ଅନୁଯାୟୀ ଜାତୀୟ ରାଜପଥ ପ୍ରାଧିକରଣର ନିୟମ ଅନୁଯାୟୀ ଓଭରଲୋଡିଂ ହେଲେ ଅତି କମ୍ରେ 20,000 ଟଙ୍କାର ଜୋରିମାନା ସହ ପ୍ରତି ଟନ୍କୁ 2,000 ଟଙ୍କା ଆଦାୟ କରିବା କଥା। ଅଭିଯୋଗ ଅନୁଯାୟୀ ଯଦି ନିର୍ଦ୍ଧାରିତ ଟଙ୍କାଠାରୁ କମ୍ ଆଦାୟ କରାଯାଉଛି ତାହେଲେ ସରକାରୀ ରାଜକୋଷକୁ ଟଙ୍କା ଯାଉନଥିବ। ପୁଣି ରଙ୍ଗ ରୋଡ୍ ଇନ୍ଫ୍ରା ଡେଭଲପର୍ସ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଆଦାୟ ହେଉଥିବା ଜୋରିମାନାର ମେମୋରେ ରସିଦ ନମ୍ବର ମଧ୍ୟ ନାହିଁ। ଘଟଣାକୁ ନେଇ ସିଧାସଳଖ ନହେଲେ ବି କିଛି ମାତ୍ରାରେ ସତ ସ୍ୱୀକାର କରୁଛନ୍ତି, କହିଛନ୍ତି ଯେ କର୍ମଚାରୀଙ୍କର ESPFI କଟିବା ପରେ 9,100 ଟଙ୍କା ଦିଆଯାଉଛି। ଓଭରଲୋଡିଂ ବାବଦକୁ ଆଦାୟ ଟଙ୍କାର 10% ସମସ୍ତ କର୍ମଚାରୀଙ୍କୁ ଦିଆଯାଉଛି। ତେଣୁ ପ୍ରଶ୍ନ ସ୍ୱାଭାବିକ ଯେ ଯଦି ଜୋରିମାନା ଟଙ୍କା ସରକାରଙ୍କର ତେବେ 10% କର୍ମଚାରୀଙ୍କୁ ମିଳିବା ନିୟମ ଅଛି କି?
क्यों है? वो उनका फेली वेली का कुछ इशू चल रहा है, तो उसके लिए अभी बात हुआ है। सर से जैन सर को बुलाया है, 3 बजे हम लोग क्लियर कर देंगे। वो स्टाफ निकालने का भी चल रहा है कि स्टाफ कुछ जो वैसा स्टाफ है वो स्टाफ निकालना है। नहीं कोई बात नहीं, लोकल शिफ्ट नहीं है हमारे पास, जो रेवेन्यू हमारे पास आता है वो मेरे को तो नहीं। आप 1 करोड़ रुपया हर महीना घोटाला करते हो और आप लोग लूट के खाते हो। उसमें से सुनो, जो पैसा ओवरलोडिंग का आता है उसमें से 10% शेयर हर वर्कर को यहाँ मिलता है। जो पैसा ओवरलोडिंग का आता है उसमें से 10% शेयर हर वर्कर को यहाँ मिलता है। पर डे डेली वाइज जाए तो कोई जरा नहीं जाता है। ओवरलोडिंग में अभी तो कम आ रहा है, 50-55 लाख रुपए आ रहा है। नहीं नहीं हमारे तो वेट करा के ले रहे ना, जिसका ओवरलोड है उसका ओवरलोड का वेट करा के ले रहे हैं। नहीं हो रहा अभी तो, माइंस का सारा माइंस बंद पड़ा है, सारा नदी बंद पड़ा है, सारा क्रेशर बंद पड़ा है, अभी तो वो लोड आ ही नहीं रहा है इतना। फिर भी आपका सैलरी कैसे आ रहा है? मैं क्या कह रहा हूँ, इनको जो सैलरी मिल रहा है उसको अगर ओवरलोडिंग का रिमिटेंस जोड़ेंगे तो सैलरी गवर्नमेंट वेज से ज़्यादा होता है, लेकिन उस चीज़ को हमने खत्म कर दिया। इनका सैलरी का इशू है वो भी आज क्लियर हो जाएगा, ठीक है? जो भी इनके इशूज है सारे क्लियर कर। नहीं नहीं नहीं, इनका 10,200 PF कट के इनका 9,700 रुपये आता है जो TC का है, बाकी 12,000 प्लस है, ठीक है? उनका 11,800 रुपये आता है, इनका 14,000 प्लस है, उनका 13,600 कुछ आता है। आज शाम को खत्म कर देंगे इनका हम। नहीं नहीं, उनका दूसरा एक इशू था कि यहाँ से जो बाहर का कैंडिडेट है वो निकालना है, ठीक है? तो वो इशू चल रहा है। फसानी टोल फ्री हो चुका है, 1 घंटे से फ्री चल रहा है मेरा। टोल का रेवेन्यू का नुकसान भी तो हुआ है, टोल फ्री चल रहा है। सरकार निर्धारित दरमा मिल ना जो आंदोलन करुले टोल कर्मचारी आंदोलन में दीर्घ दिन बसवा कि लाभ हो ना। शेष आलु खोलु खोलु महादेव बाहर भाई जमापड़ा जे मसक प्राय कोटे टंका हड़प हो। टोलगेट्रे ओभरलोडिंग बाबद को आदाय होता टंका सरकारी खाता को जाऊना, अभोग तो आसब किंतु अभियोग सत्यता केते और नियम कौन रही तदंत होगा आवश्यक और सार्वजनीन होवार आवश्यकता रही। भद्रक सुब्रकांत राउतरायंक रिपोर्ट।